ଆମେ ଯାହା କହିବେ ବାପା ଦେବାକୁ ରାଜି ଅଛନ୍ତି। ହଁ ବାପା। ଧନ ସମ୍ପତ୍ତି ମାନେ କିଛି ଦରକାର ନାହିଁ, ଖାଲି ପିଲାଟା ଭଲ ହେବା ଦରକାର। ଶିକ୍ଷା କଥା ଯୋଗ୍ୟତା ଗୀତା ଠାରୁ କମ ହେଲେ ବି ଚଳିବ। ଆମେ ଟିକେ ଶୁଣେ ନା। ଗୋଟେ କଥା କହିବି, ତମେ ରାଜି ହେବ ନା? କଣ କହୁନ କୁହ। ତମେ ରାଗିବନି ତ? କୁହ। ମାନୁ, ମୁଁ କହୁଛି ଆସନ୍ତା ତିଥିରେ ଗୀତାର ବାହାଘର ହେବ। ମୋର ଦୁଇଟା ଭାଇ ଅଛନ୍ତି। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ତାହେଲେ ଗୀତା ସହିତ ଅବିନାଶର ବାହାଘର ହେବ। କଣ କହିବି? ଗୀତାକୁ ଜୟ ଦେଇଦେଲା। ଆଜି ମୁଁ କେତେ ଖୁସି। ତା ଭାଷାରେ କହିହେବନି। କଥା କହିଦେଇଥିଲେ, କଥା ଦେଇଦେଲେ। ଯଦି ଅବିନାଶ ଭାଇ ରାଜି